ସିଲଭର ସିଟିରେ ସୁପର ଫାଇଟ୍, ସୁପର ସଣ୍ଡେରେ ଜୋରଦାର ଜଙ୍ଗ, ବାରବାଟିରେ ଚାଲିବ ରାହୁଲ ରାଜ ନା ବଭୁମା ବାହିନୀ ଭରିବ ହଙ୍କାର। ଜୁନ୍ ବାର ଅର୍ଥାତ୍ ରବିବାର ଖେଳାଯିବାକୁ ଥିବା ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ତୟାର ବାରବାଟି। ଷ୍ଟାଡିୟମ ପ୍ରସ୍ତୁତି ପ୍ରାୟ ଶେଷ ହୋଇଥିବା ବେଳେ ଆନୁଷଙ୍ଗିକ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଷ୍ଟାଡିୟମକୁ ଏଥର ନୂଆ ଲୁକ୍ ଦେବା ପାଇଁ ପୁରା ପ୍ରୟାସ କରିଛି ଓସିଏ। ଡ୍ରେସିଂ ରୁମ୍ର କାୟାକଳ୍ପ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ସେହିପରି ଫ୍ଲଡ୍ ଲାଇଟ୍ ସହ ଆଉଟଫିଲ୍ଡ ଏପରିକି ଡ୍ରେନେଜ୍ ସିଷ୍ଟମର ମଧ୍ୟ ନବକଳେବର କରାଯାଇଛି। ବାର ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ଥିବାରୁ ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ, ସେଥିପାଇଁ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଷ୍ଟ୍ରେଲିଆରୁ 50 ଲକ୍ଷ ବିନିମୟରେ ଆସିଛି ସୁପର ସପର ମେସିନ୍, ଯାହାକି ଖୁବ୍ ଅଳ୍ପ ସମୟ ମଧ୍ୟରେ ପଡ଼ିଆରୁ ପାଣି ଶୁଖାଇବାରେ ସାହାଯ୍ୟ କରିବ। ସେପଟେ ପିଚ୍ ସହିତ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡରୁ ଏକ ଗ୍ରାଉଣ୍ଡ କଭର ମଧ୍ୟ ଆସିଛି। ଆସନ୍ତାକାଲି ଏହାକୁ ଟେଷ୍ଟ କରାଯିବ। ଆମର ପିଚ୍ କାମ ପ୍ରାୟ ସରିଯାଇଛି, ଆମେ ଯାହା ଟିକେ ଫିନିସିଂ କାମ ଟିକେ ତାକୁ କରୁଛୁ, ଆଉ ଆଉଟଫିଲ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି, ଆଉ ଆଉଟଫିଲ୍ଡ ସେଣ୍ଡ ବେସ୍ ହୋଇଯାଇଛି, ଆଉ ଆମର ଯେଉଁ ବର୍ଷା ପାଇଁ ଆମର ଫୁଲ୍ ଇଂଲଣ୍ଡରୁ ଫୁଲ୍ ପିଚ୍ କଭର ଆଉ ଆଉଟଫିଲ୍ଡ କଭର ଆସିଯାଇଛି, ଆଉ ସୁପର ସପର ବି ନୂଆ ଆମର ସୋକି କମ୍ପାନୀର ଭଲ କମ୍ପାନୀର ମଗାଯାଇଛି, ତ ଆମେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛୁ। ସେପଟେ ଭାରତୀୟ ଟିମ୍ ଦିଲ୍ଲୀରେ 9 ତାରିଖରେ ପ୍ରଥମ ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବ, ପରେ 10 ତାରିଖରେ ଓଡ଼ିଶା ପହଞ୍ଚିବ। ତେବେ ସ୍କ୍ୱାଡ୍ରେ ଏଥର ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କେଏଲ୍ ରାହୁଲଙ୍କୁ ଅଧିନାୟକ କରାଯାଇଛି। ଆଇପିଏଲ୍ରେ ପ୍ରଦର୍ଶନ ଭିତ୍ତିରେ ଅଭେଷ ଖାନ, ଅର୍ଷଦୀପ ସିଂ, ଉମରାନ ମଲିକ, ହର୍ଷଲ ପଟେଲ ପରି ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, ତେଣୁ ବାରବାଟିରେ ସେମାନଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡ୍ଡା, ଦିନେଶ କାର୍ତ୍ତିକ, ଚହଲଙ୍କ ପରି ଖେଳାଳି ଆଇପିଏଲ୍ରେ ଜବରଦସ୍ତ ଫର୍ମରେ ଥିବାରୁ ସେମାନଙ୍କଠାରୁ ଦଳ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନର ଆଶା ରଖିବ। ସେପଟେ ଡିକକ୍, ମିଲର, ମାର୍କ୍ରମ, ରବାଡା, ଇଙ୍ଗିଡ଼ି, ପାର୍ନେଲ ଓ ପ୍ରିଟୋରିୟସ୍ଙ୍କ ପରି ଖେଳାଳିଙ୍କୁ ନେଇ ବେଶ୍ ଶକ୍ତିଶାଳୀ ପ୍ରୋଟିଆସ୍ ଟିମ୍, ଟେମ୍ବା ବଭୁମା ଟିମ୍ର ନେତୃତ୍ୱ ନେଉଛନ୍ତି। ସେପଟେ ବାରବାଟିରେ ଆଜି ଯାଏଁ ଉଭୟ ଟିମ୍ ମଧ୍ୟରେ କେବଳ ଗୋଟିଏ ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଶୋଚନୀୟ ପରାଜୟ ବରଣ କରିଥିଲା ମେନ୍ ଇନ୍ ବ୍ଲୁ। ତେବେ ପୁରୁଣା କଥାକୁ ଭୁଲି ଏଥର ଜିତିବାକୁ ଜିଜାନ ଲଗାଇବେ ରାହୁଲ ଆଣ୍ଡ୍ କୋ। ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ସରିଗଲାଣି, ଆମ ଡ୍ରେସିଂ ରୁମ୍ କାମ ଆଉ 2 ଦିନ ଭିତରେ ସରିଯିବ ବୋଲି ଆମେ ଭାବୁଛୁ, ଏବଂ ପଡ଼ିଆଠୁ ନେଇକି ଲାଇଟ୍ କାମ, ଯେତେ ବାଥରୁମ୍ କାମ ଅଛି, ଆଉ ଆପଣଙ୍କ ସାନିଟାଇଜର, ଇଲେକ୍ଟ୍ରିକାଲ ସବୁ ଡିପାର୍ଟମେଣ୍ଟର ଲୋକ ଲାଗିକି ପ୍ରାୟ ସରିବା ଉପରେ ଅଛି, ଆଉ 1-2 ଦିନ ଭିତରେ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ବାରବାଟିରେ ଏଯାଏଁ 26ଟି ମ୍ୟାଚ୍ ଖେଳାଯାଇ ସାରିଛି। ରବିବାରର ମ୍ୟାଚ୍ ଷ୍ଟାଡିୟମରେ 27ତମ ମ୍ୟାଚ୍ ହେବ। ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ଶେଷ ହୋଇସାରିଥିବା ବେଳେ 9 ତାରିଖରୁ ଆରମ୍ଭ ହେବ କାଉଣ୍ଟରରେ ଟିକେଟ୍ ବିକ୍ରି। ଷ୍ଟାଡିୟମର କ୍ଷମତା 44,234 ରହିଥିବା ବେଳେ ଏଥର ଫୁଲ୍ କାପାସିଟିରେ ହେବ ମ୍ୟାଚ୍। ତେବେ ମ୍ୟାଚ୍ ପୂର୍ବରୁ ଓଡ଼ିଶାରେ କ୍ରିକେଟ୍ କ୍ରେଜ୍ ବଢ଼ୁଥିବା ବେଳେ ବାରବାଟିରେ କିଏ ହେବ ବାଜିଗର, ଏବେ ତାକୁ ହିଁ ଫ୍ୟାନ୍ସଙ୍କ ଅପେକ୍ଷା। କଟକରୁ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।